नमस्कार अर्गस अपडेट को स्वागत करछि मु स्वप्ना संपूर्ण खबर पूर्वरु नजर पकाइबा हेडलाइंस उपरे पुणी जननी जंत्रणा गाँव को रास्ता नथिबारु आसी पारला नहीं आंबुलांस खटियारे नदी पार हेले प्रसूति कलाहांडी जिला पछुआ ब्लॉक लांजीगढ़ रु आसिला विकास रो विकल चित्र କଙ୍ଗନାଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ଓକିଲଙ୍କୁ ପଡ଼ିଲା ମହଙ୍ଗା ଝାରସୁଗୁଡ଼ା ଥାନାରେ ଆଇନଜୀବୀ ମେହେନ୍ଦି ରେଜାଙ୍କ ନାଁରେ ମାମଲା ରୁଜୁ ଲାଇସେନ୍ସ ରଦ୍ଦ ପାଇଁ ବାର୍ କାଉନସିଲ୍କୁ ଚିଠି ଲେଖିଲା ଜିଲ୍ଲା ଓକିଲ ସଂଘ ଆକାଉଣ୍ଟ ହ୍ୟାକ୍ ହୋଇଥିବା ସଫେଇ ଦେଲେ ମେହେନ୍ଦି ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ନେବ ଅବପାତ୍ର ରୂପ ରାଜ୍ୟରେ ତିନି ଦିନ ପ୍ରବଳ ବର୍ଷା ଗଜପତି ଗଞ୍ଜାମକୁ ଅରେଞ୍ଜ ସହ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ମନା ଆଜି ମଣ୍ଡପରେ ଷଷ୍ଠୀ ବିଲ୍ୱ ବରଣ ପରେ ପୂଜା ପାଇବେ ମହାମାୟା ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ନୟାଗଡ଼ର ପରୀଙ୍କ ପରିବାର କଥା ଶୁଣୁନି ପ୍ରଶାସନ ଘରେ ପଶି ବାପା ମାଙ୍କୁ ମାଡ଼ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସୁରକ୍ଷା ଦେଉନି ପୋଲିସ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କୁ କେନ୍ଦ୍ରର ଉପହାର ମିଳିବ 3,714 କୋଟିର ଦୀପାବଳି ବୋନସ 3,00,000 ସରକାରୀ କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା କ୍ୟାବିନେଟ୍ ମିଟିଂ ପରେ ପ୍ରକାଶ ଜାଭଡେକରଙ୍କ ସୂଚନା ପୁଣି ଜନନୀ ଯନ୍ତ୍ରଣା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ ଖଟିଆରେ ନଦୀ ପାର ହେଲେ ପ୍ରସୂତି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପଛୁଆ ବ୍ଲକ ଲାଞ୍ଜିଗଡ଼ରେ ବଡ଼ପଡ଼ାର ଘଡ଼େଇ ପେଟା ସାହିର ବାସନ୍ତୀ ହରିଜନଙ୍କ ପ୍ରସବ ବେଦନା ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ହେଲେ ଲାଞ୍ଜିଗଡ଼ ବଡ଼ପଡ଼ା ଓ ଘଡ଼େଇ ପେଟା ସାହିର ମଝିରେ ଥିବା ବଂଶଧାରା ନଦୀରେ ପାଣି ଆସୁଥିବା ଯୋଗୁଁ ବଡ଼ପଡ଼ାରୁ ଆଉ ଆଗକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ ଗାଡ଼ି ଫଳରେ ସମ୍ପର୍କୀୟମାନେ ଏକ ଖଟିଆରେ ବୋହି ବଂଶଧାରା ନଦୀରେ 3.5 ଫୁଟ ପାଣିରେ 500 ମିଟର ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା ଆଜିକୁ 30 ବର୍ଷ ହେଲା ଏହି ବଂଶୀଧାରା ନଦୀରେ ପୋଲ ନିର୍ମାଣ ପାଇଁ ପଞ୍ଚାୟତ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିନଥିବା ଘଡ଼େଇ ତୋଟାବାସୀ ପ୍ରକାଶ କରିଛନ୍ତି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝି ଫୋନ୍ ଇନ୍ରେ ଅଛନ୍ତି ଯଶବନ୍ତ ଯଦି କହିବା ସରକାର କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ ଏ କି ପ୍ରକାର ମାଆକୁ ସମ୍ମାନ କାହିଁକିନା ଆପଣ ଯାହା ସୂଚନା ଦେଉଥିଲେ 30 ବର୍ଷ ହେଲାଣି ଲୋକେମାନେ ରାସ୍ତା ପାଇଁ ଯାହା ଅଭିଯୋଗ ଆଣିଛନ୍ତି ବା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ତ ତାପରେ ବି କାହିଁକି ଶୁଣୁନି ପ୍ରଶାସନ ନିଶ୍ଚିତ ଭାବରେ ସ୍ୱପ୍ନା ଦେଖନ୍ତୁ ଆମେ କହିପାରିବା କି ଇଏ ହଉଛି ସେ ସରକାରଙ୍କ ଯୋଉ ଆପଣ ଯୋଉ କଥା କହୁଛନ୍ତି ମାଆକୁ ସମ୍ମାନ ଏବଂ ଗାଁକୁ କାମର ଇଏ ହଉଛି ବାସ୍ତବ ଚିତ୍ର କାହିଁକି ନା ଜଣେ ଜନନୀ ଜଣେ ଗର୍ଭବତୀ ଯଦି ନିଜ ମାନେ ପେଟର ଛୁଆ ଧରିକି ମାନେ ନଦୀ ପାର ହେଉଛି ଏବଂ ଚାଲି ଚାଲିକି ଯାଉଛି ହସ୍ପିଟାଲକୁ ଏହା ହଉଛି ବାସ୍ତବ ଚିତ୍ର କାହିଁକି ନା ସରକାର ଗୋଟେ ପଟେ କହୁଛନ୍ତି ଅନେକ ବିକାଶ ହଉଛି ଗ୍ରାମାଞ୍ଚଳରେ ରାସ୍ତା କଥା ଯଦି କହିବା ସ୍ୱାସ୍ଥ୍ୟ କଥା ଯଦି କହିବା ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଉଛି ବୋଲିକି ସରକାର ଯାହା ଗୋଟେ ପ୍ରକାର ଡିଣ୍ଡିମ ପିଟୁଛନ୍ତି କିନ୍ତୁ ଇଏ ହଉଛି ବାସ୍ତବ ଚିତ୍ର ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଲାଞ୍ଜିଗଡ଼ ବ୍ଲକର କଥା ଯଦି ଆମେ କହିବା ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ମେଡିକାଲକୁ ଯିବା ପାଇଁ ରାସ୍ତାଟିଏ ନାହିଁ ଏବଂ ଫଳରେ ତାଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ଗୋଟେ ଖଟିଆରେ ସେ ତାକୁ ମେଡିକାଲକୁ ନେଉଛନ୍ତି ଏବଂ ଯୋଉ ବଂଶଧାରା ନଦୀ ଅଛି ସେ ନଦୀ ଉପରେ ଗୋଟେ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ବିଡିଓ ପାଖରେ ଏବଂ ଯିଏ ଲାଞ୍ଜିଗଡ଼ ବ୍ଲକ ଚେୟାରମ୍ୟାନ ଅଛନ୍ତି ଶାସକ ଦଳର ତାଙ୍କୁ ମଧ୍ୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଗୋଟେ ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଅଞ୍ଚଳରେ ଗୋଟେ ପୋଲ ବି ଠିକ ଭାବରେ ନିର୍ମାଣ ହେଇପାରୁନାହିଁ କିମ୍ବା ରାସ୍ତାଟିଏ ବି ଠିକ ଭାବରେ ନିର୍ମାଣ ହେଇପାରୁନାହିଁ ଇଏ କେବଳ ଲାଞ୍ଜିଗଡ଼ ବ୍ଲକର କଥା ନୁହେଁ ଆମେ ଯଦି ଥାମୁରରାମପୁର ବ୍ଲକର କଥା ଯଦି କହିବା ଲାଞ୍ଜିଗଡ଼ ବ୍ଲକର କଥା କହିବା କିମ୍ବା ଗର୍ଲାମୁଣ୍ଡା ବ୍ଲକର କଥା ଯଦି କହିବା ବିଭିନ୍ନ କଳାହାଣ୍ଡି ଜିଲ୍ଲାରେ ଯୋଉ 13ଟି ବ୍ଲକ ଅଛି 13ଟି ବ୍ଲକର ବିଭିନ୍ନ ଯୋଉ ଅପହଞ୍ଚ ଇଲାକା ଅଛି ସେଇ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷରୁ ଉର୍ଦ୍ଧ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ ଭାବରେ ରାସ୍ତା ହେଇପାରେ ନାହିଁ ଯାହା ସରକାରଙ୍କ ବର୍ତ୍ତମାନ ଏଇ ଯୋଉ ବିକାଶର କଥା କହୁଛନ୍ତି ସେ ବିକାଶର ଚିତ୍ରକୁ ବର୍ତ୍ତମାନ କାଠକଡାକୁ ଟାଣିବାରେ ମାନେ ଲୋକମାନେ ଟାଣୁଛନ୍ତି ସ୍ୱପ୍ନା
ତେବେ ଯଶବନ୍ତ ଯାହା ଆପଣ ସୂଚନା ଦେଉଥିଲେ ଏହା ପ୍ରଥମତଃ ନୁହେଁ, ଏଭଳି ବାରମ୍ବାର ଘଟୁଛି। କିନ୍ତୁ ଯଦି କହିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି ପ୍ରଶାସନ, କାହିଁକି ନା ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣ ଯେଭଳି ସୂଚନା ଦେଉଥିଲେ ବଂଶୀଧାରା ନଦୀରେ 3.5 ଫୁଟ ପାଣିରେ 500 ମିଟର ଗର୍ଭବତୀଙ୍କୁ ବୁହାଲା। ବର୍ତ୍ତମାନ ଯଦି କହିବା ଲଘୁଚାପ ଜନିତ ବର୍ଷା ରହୁଛି ଏବଂ ନଦୀମାନଙ୍କରେ ପାଣିର ସ୍ରୋତ ମଧ୍ୟ ଅଧିକ ରହୁଛି, ଯଦି କାହାର ପ୍ରାଣହାନି ଘଟେ ତେବେ ଏଥିପାଇଁ ଦାୟୀ କିଏ ରହିବ? ନାଇଁ, ନିଶ୍ଚିତ ଭାବରେ ସ୍ୱପ୍ନ ଦେଖନ୍ତୁ, ଇଏ ତ ପ୍ରଥମ ଘଟଣା ନୁହେଁ। କଳାହାଣ୍ଡି ଜିଲ୍ଲାରେ ଏଭଳି ଘଟଣା ବିଗତ ଦିନରେ ଅନେକ ଘଟିସାରିଛି। ଏବଂ ଯୋଉ କଥା ଯଦି ଆମେ କହିପାରିବା, ବର୍ତ୍ତମାନ ଲଘୁଚାପ ଚାଲିଛି, ସେ ଯୋଉ ବଂଶଧାରା ନଦୀ ଅଛି, ବଂଶଧାରା ନଦୀର ପାଣିର ସ୍ରୋତ ମଧ୍ୟ ବଢିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଆଗକୁ ଆହୁରି ହେବ। କିନ୍ତୁ ଏଇଠି କହିପାରିବା ଯେ ଯୋଉ ଯେହେତୁ ଜଣେ ଜନନୀ, ଜଣେ ଗର୍ଭବତୀ ମହିଳା ନିଜ ଛୁଆକୁ ଜନ୍ମ କରିବା ପାଇଁ ସେ ମେଡିକାଲକୁ ଯାଉଛି ଏବଂ ଯଦି ସେଠି ଯୋଉ ଖଟିଆରେ ବୁହା ହେଇକି ଆଣିଲା ବେଳେ ଯଦି କାହାର କେତେବେଳେ ଯଦି ମୃତ୍ୟୁ ହେଇଯିବ, ନିହାତି ଭାବରେ ଯଦି ଆମେ କହିପାରିବା ସରକାର ହିଁ, ପ୍ରଶାସନ ହିଁ ଏଇଠି ଦାୟୀ ରହିବେ। କାହିଁକି ନା ଏମାନେ ଦୀର୍ଘ ଦିନରୁ ପ୍ରଶାସନକୁ, ସରକାରକୁ ବାରମ୍ବାର ଦାବି କରୁଛନ୍ତି ଯେ ଆମ ଅଞ୍ଚଳରେ ଗୋଟେ ପୋଲ ତିଆରି କରାଯାଉ, ଗୋଟେ ଭଲ ରାସ୍ତା ତିଆରି କରାଯାଉ, ଯୋଉ ସେଠିକାର ଅଞ୍ଚଳର ପିଲାଛୁଆମାନେ ଅଛନ୍ତି ଠିକ ଭାବରେ ସ୍କୁଲ ଯାଇପାରୁନାହାନ୍ତି, ଜଣେ ରୋଗୀକୁ ଯେକୌଣସି ଜ୍ୱର କିମ୍ବା ଗର୍ଭବତୀ ମହିଳାମାନେ ସେମାନେ ଠିକ ଭାବରେ ମେଡିକାଲକୁ ଆସିପାରୁନାହାନ୍ତି, ନିହାତି ଭାବରେ ସ୍ୱପ୍ନ ଆମେ କହିପାରିବା ଇଏ ହଉଛି ସରକାରଙ୍କ ସହ ବାସ୍ତବ ଚିତ୍ରକୁ ଲୋକମାନଙ୍କୁ ବର୍ତ୍ତମାନ ସେ ଅଞ୍ଚଳରେ ପୁରା ଅସନ୍ତୋଷ ଦେଖା ଦେଇଛି। ସ୍ୱପ୍ନ ନିଶ୍ଚିତ ଭାବେ ଯଶବନ୍ତ, ଯଦି କହିବା ରାଜ୍ୟ ସରକାର କେବଳ ବାହା ବାହା ନେଉଛନ୍ତି, ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ହିଁ ବୟାନ କରୁଛି। ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଲିଫ୍ଟ ଖରାପ ଥିବାରୁ ଗର୍ଭବତୀ ମହିଳାଙ୍କୁ ଟେକି ଟେକି ନେଲେ ପରିବାର ଲୋକେ, ଏଭଳି ଅଭାବନୀୟ ଘଟଣା ଘଟିଛି ରାଜ୍ୟର ବଡ଼ ମେଡିକାଲ କୁହାଯାଉଥିବା ଏସ୍ସିବି ମେଡିକାଲରେ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯନ୍ତ୍ରଣା ସମୟରେ ମହିଳା ଜଣଙ୍କ କିପରି ସିଡ଼ି ଚଢ଼ି ଯାଉଛନ୍ତି ଲେବର ରୁମ୍କୁ। ରାଜ୍ୟ ସରକାର ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ମେଡିକାଲ କଥା ଚିନ୍ତା କରୁଛନ୍ତି, ରୋଗୀ କିପରି ବାଟରେ ହଇରାଣ ନ ହେବେ ରାସ୍ତା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମେଡିକାଲ ଭିତରେ ଲିଫ୍ଟ ଖରାପ ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି। ₹30 ଦାଦା ବଟି ନେଇ ଗିରଫ ହେଲେ ଯୁବକ। ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ବାରଙ୍ଗ ଥାନା ମୁଣ୍ଡ ମୁହାଣ ବିବୁଲା ରାଉତ। ସାଲୁ ପ୍ରଧାନ ନାମକ ଜଣେ ଟ୍ରକ୍ ଡ୍ରାଇଭର ବାରଙ୍ଗ ଦେଇ ଭୁବନେଶ୍ୱର ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ବିବୁଲା ପ୍ରଧାନ ଅଟକାଇ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା, ଦାଦା ବଟି ମାଗିଥିଲା, ପରେ ତା ପାଖରୁ ₹30 ନେଇ ଯାଇଥିଲା। ଏନେଇ ବାରଙ୍ଗ ଥାନାରେ ଗାଡ଼ି ମାଲିକ ଏକ ମାମଲା ରୁଜୁ କରିଥିଲେ। ଦାଦା ବଟିକୁ ନା ଅଭିଯାନରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛି। ସୋସିଆଲ ମିଡିଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିବା ଆଇନଜୀବୀଙ୍କୁ ପଡ଼ିଲା ମହଙ୍ଗା। ଝାରସୁଗୁଡ଼ାର ଆଇନଜୀବୀ ମେହେନ୍ଦି ରେଜା ନାଁରେ ସ୍ଥାନୀୟ ହନୁମାନ ମନ୍ଦିର ସେବା ସମିତି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଓକିଲଙ୍କ ଏଭଳି ଅଶ୍ଳୀଳ ମନ୍ତବ୍ୟ ଅଭିନେତ୍ରୀଙ୍କ ଆତ୍ମସମ୍ମାନ ହାନି କରୁଥିବା ବେଳେ ହିନ୍ଦୁ ଜନଭାବନା ପ୍ରତି ଆଘାତ କରିଛି ବୋଲି ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସେଭଳି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଇନଜୀବୀଙ୍କ ସଦସ୍ୟତା ରଦ୍ଦ କରାଯିବା ସହ ତାଙ୍କ ଓକିଲ ଲାଇସେନ୍ସ ରଦ୍ଦ କରିବାକୁ ବାର୍ କାଉନସିଲକୁ ଚିଠି ଲେଖାଯାଇଛି। ଏଥିସହ ଝାରସୁଗୁଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ତୁରନ୍ତ ସମ୍ପୃକ୍ତ ଓକିଲଙ୍କୁ ଗିରଫ ଦାବି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସାମାଜିକ ଗଣମାଧ୍ୟମ ଏଭଳି ପୋଷ୍ଟ ପାଇଁ ସହରରେ ଭାଇଚାରା ନଷ୍ଟ ହେଉଥିବା ବେଳେ ତୁରନ୍ତ ମେହେନ୍ଦି ରେଜାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଦିନେଶ ଜୈନ। ସେପଟେ ବିବାଦ ଘନାଇବା ପରେ ଆକାଉଣ୍ଟ ହ୍ୟାକ୍ ହୋଇଥିବା ମେହେନ୍ଦି ସଫେଇ ଦେଇଛନ୍ତି। ଆମର ଆଡ଼ଭୋକେଟ୍ ମେହେନ୍ଦି ରେଜା, ସେ ଆମର ଝାରସୁଡ଼ାର ଗୋଟେ ମେମ୍ବର ଅଛି ଝାରସୁଡ଼ା ବାର୍ର। ସେ ଗୋଟେ 17 ଦିନ ଗୋଟେ ସୋସିଆଲ ମିଡ଼ିଆରେ କଙ୍ଗନା ରନାୱତ ଫେସବୁକ୍ରେ ଯାଇକି ଗୋଟେ କମେଣ୍ଟଟା କରିଥିଲା। ସେ କମେଣ୍ଟରେ ସେ ଲେଖିଥିଲା କି ସି ସୁଡ଼୍ ବି ରେପ୍ଡ ଇନ୍ ଦ ମିଡ଼ ଅଫ୍ ଟାଉନ୍। ସେଇଟା ଗୋଟେ ନାରୀ ପ୍ରତି ଗୋଟେ ବହୁତ ଆପତ୍ତିଜନକ କମେଣ୍ଟଟା ଥିଲା। ଆଉ ଯେହେତୁ ସେ ଝାରସୁଡ଼ା ବାର୍ର ଆଡ଼ଭୋକେଟ୍, ସୋ ଆମର ବାର୍ ଆସୋସିଏସନ୍ ବି ସେଥିରେ ବହୁତ ଛବି ଖରାପ ହେଇଛି। ସେ ବାବଦରେ ନେଇକି ଆଜି ଗୋଟେ ଆମେ ଏମର୍ଜେନ୍ସି ମିଟିଂ ଗୋଟେ ଡାକିଥିଲୁ। ସେଥିରେ ଆମର ସବୁ ଜେନେରାଲ ବଡ଼ିରେ ନିଷ୍ପତ୍ତି ନିଆହେଲା କି ତାକୁ ପହଲା ବାର୍ ମେମ୍ବରସିପ୍ରୁ, ଆମର ଝାରସୁଡ଼ା ବାର୍ ମେମ୍ବରସିପ୍ରୁ ତାକୁ ସସ୍ପେଣ୍ଡ କରାହେଲା। ତାପରେ ଗୋଟେ ସୋକଜ ମଙ୍ଗା ହେଲା କି କାହିଁକି ତୁମକୁ ପରମାନେଣ୍ଟ ଡିସମେମ୍ବର କରାହେବନି, ଆଉ
ଷ୍ଟେଟ୍ ବାର୍ କାଉନସିଲ୍କୁ ସେ କପିଟା ଆମେ ରିଫର୍ କରିକି ତାକୁ ଆମେ କହୁଛୁ, ରିକମେଣ୍ଡ କରୁଛୁ କି ତାକେ ପୁରା ପର୍ମାନେଣ୍ଟ ତାର ଏନରୋଲମେଣ୍ଟ ଷ୍ଟେଟ୍ ବାର୍ କାଉନସିଲ୍ରୁ ରିମୁଭ୍ କରାଯାଉ। ତାପରେ ଆମର ଆଉ ଗୋଟେ ନିଷ୍ପତ୍ତି ନିଆ ହେଇଛେ, ତାକେ ଇମିଡ଼ିଏଟ୍ ଆରେଷ୍ଟ କରବାର୍ ଲାଗି। ଆର୍ ସେ ବାବଦରେ ଗୋଟେ ଡେଲିଗେଟ୍ଟା ଯିବେ ଏସ୍ପି ଆଉ ଆଇଏସି ପାଖକୁ, ତାର ଆରେଷ୍ଟ ଦାବି କରି ଯିବେ। ଆଉ ତାକେ ଆମେ 15 ଦିନ ସମୟ ଦେଇଛୁ, ସେ ସମୟରେ ସେ କ'ଣ ଦେଉଛି ତାପରେ ଆମେ ନିଷ୍ପତ୍ତି ଆଗାମୀ ନିଷ୍ପତ୍ତି ନେବୁ ତାର। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଜି ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଭୂସ୍ଖଳନ ହୋଇପାରେ, କଚା ଘର ଓ ରାସ୍ତା ପ୍ରଭାବିତ ହୋଇପାରେ। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 24 ତାରିଖରେ 6ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 40-50 କିମି ବେଗରେ ପବନ ବହିପାରେ, ସେଥିପାଇଁ 24 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ମଣ୍ଡପରେ ଷଷ୍ଠୀ ପୂଜା, ବିଲ୍ୱ ବରଣ ପରେ ମଣ୍ଡପରେ ପୂଜା ପାଇବେ ମା'। ସେପଟେ ଆଜି ଶକ୍ତିପୀଠରେ ମା'ଙ୍କ ସପ୍ତମୀ ପୂଜା ଚଣ୍ଡିପାଠ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଶାରଦୀୟ ଦୁର୍ଗା ପୂଜା ପାଇଁ ଜୋରସୋରରେ ଚାଲିଛି ପୂଜାର୍ଚ୍ଚନା, 16 ପୂଜା ଉପଚାର ବିଧିରେ ଚାଲିଛି ପୂଜା। ମା'ଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଛି, କରୋନା କଟକଣା ଭିତରେ ପାଳନ ହେଉଛି ଦଶହରା ପୂଜା। କଟକ ଜିଲ୍ଲା ବାଙ୍କୀସ୍ଥିତ ମା' ଚର୍ଚ୍ଚିକାଙ୍କ ପୀଠରେ ଆଜି ସପ୍ତମୀ ପୂଜା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ମହାନଦୀରୁ 108 ଜଳ ସେବାୟତ ଦ୍ୱାରା ଅଣାଯାଇ ମା'ଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ମା'ଙ୍କର ଏଭଳି ଦୁର୍ଲଭ ବେଶ ଅତି ମନୋରମ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି, ବିନା ଭକ୍ତରେ ଚାଲିଛି ମା'ଙ୍କ ରୀତିନୀତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାଙ୍କୀରୁ ଆମ ପ୍ରତିନିଧି। ତେବେ ବାଙ୍କୀ ଚର୍ଚ୍ଚିକା ପୀଠରୁ କାହ୍ନୁ ଆମ ପ୍ରତିନିଧି ଅଛନ୍ତି, ତେବେ ଅଧିକ ସୂଚନା ଦେବେ। ତେବେ କଟକ ଜିଲ୍ଲା ବାଙ୍କୀସ୍ଥିତ ମା' ଚର୍ଚ୍ଚିକାଙ୍କ ପୀଠରେ ମା'ଙ୍କର ଯାହା ସପ୍ତମୀ ପୂଜା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି କାହ୍ନୁ, ତେବେ ଅଧିକା ଅପଡେଟ୍ କ'ଣ ରହିଛି? କାହିଁକିନା ପ୍ରତିବର୍ଷ ଯଦି କହିବା ଭକ୍ତଙ୍କ ସମାଗମ ହୋଇଥାଏ, ଯଦି ହଜାର ହଜାର ଭକ୍ତ ମଧ୍ୟ ମା'ଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଯାଇଥାନ୍ତି, ତେବେ ଚଳିତ ବର୍ଷ କ'ଣ ରହିଛି? ଦେଖନ୍ତୁ ସ୍ୱପ୍ନା, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ବାଙ୍କୀ ଆରାଧ୍ୟ ଦେବୀ, ବାଙ୍କୀର ଯିଏ ଆରାଧ୍ୟ ଦେବୀ ଅଛନ୍ତି ମା' ଚର୍ଚ୍ଚିକାଙ୍କ ପୀଠରେ। ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା'ଙ୍କର ଷୋଳ ପୂଜା ଜାଗ୍ରତ କ୍ରମରେ କରାଯାଉଛି ସେବାୟତଙ୍କ ଦ୍ୱାରା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ ବିନା ଭକ୍ତରେ ଏ ବର୍ଷ ମା'ଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯଦି ଆମେ କହିବା ଆଜି ହେଉଛି ମା'ଙ୍କର ଷଷ୍ଠୀ ପୂଜା, ଏଇ ଷଷ୍ଠୀ ପୂଜାରେ ଯେହେତୁ ଯୋଡ଼ା ଆଶ୍ୱିନ ମାସ ପଡ଼ୁଛି, ତ ଷଷ୍ଠୀ ଯୁକ୍ତ ଆଶ୍ୱିନ ଆଉ ସପ୍ତମୀ ପୂଜା ଆରମ୍ଭ ହେଉଛି। ଯେହେତୁ ଯୋଡ଼ା ଆଶ୍ୱିନ ମାସରେ ଥର ପଡ଼ିଥିଲା, ତ ଷଷ୍ଠୀରେ ସପ୍ତମୀ ପୂଜା ଏ ବର୍ଷ କରାଯାଉଛି। ସବୁ ପ୍ରତ୍ୟେକ ଦିନ ମା'ଙ୍କୁ 108 ଗରାରେ ପାଣି ମହାନଦୀ ସେବାୟତମାନେ ଆଣି ଏଠି ମା'ଙ୍କର ସ୍ନାନ କରନ୍ତି, ତାପରେ ନୂତନ ବସ୍ତ୍ର ପରିଧାନ କରନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ଆରମ୍ଭ ହୋଇଯାଉଛି। ଯଦି ଆମେ କହିବା ଭକ୍ତଙ୍କ କଥା, ସରକାରଙ୍କର କରୋନା କଟକଣା ପାଇଁ ଭକ୍ତ ସାଧାରଣ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ଉପମ କରାଯାଇଛି, କିନ୍ତୁ ସେବାୟତଙ୍କ ଦ୍ୱାରା ମା'ଙ୍କର ଯାହା ସେବା କାର୍ଯ୍ୟ ହେବା କଥା ତାହା ନିରାଡ଼ମ୍ବର ସହ ହେଉଛି।
ଏବଂ ସେବାୟତ ମାନଙ୍କର ଯୋଉ କୋଭିଡ କଟକଣାକୁ ମାନିକି ଅଛନ୍ତି, କରୋନା କଟକଣା ପାଇଁ ସାମାଜିକ ଦୂରତ୍ୱ ରଖୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି, ସରକାରଙ୍କର ପ୍ରତ୍ୟେକ ଗାଇଡଲାଇନକୁ ମାନିକି ଚଳୁଛନ୍ତି ସ୍ୱପ୍ନା। तबे निश्चित हबे जदि कहिबा प्रसिद्ध चर्चिका पीठ रे आज माँ को कौन सब रीतिनीति हबो से नना को किसी प्रतिक्रिया मिल पार कि आज्ञा निश्चित भाव आम सहित बर्तमान आज जो षष्ठी युक्त सप्तमी पूजा आरंभ हो तो आम सहित जे सेवायत अच्छा माँ चर्चिका आम सहित जोड़ी जाइंस आज कि भाव में माँ को पूजा कर सप्तमी पूजा तक आलोचना करवा ସପ୍ତମୀ ପୂଜା ଚାଲିଛି। ଆସନ୍ତା କାଲି ମହାଅଷ୍ଟମୀ, ଯୋଉ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯୋଉ ପୂଜା ରହିଛି, ଆସନ୍ତା କାଲି ତାର ଶେଷ ଦିନ। ଏଇ ବେଶ ମାନେ ଲୋକ 84 ଦିନ ଯାକ ଅପେକ୍ଷା କରିଥାନ୍ତି ମହାଅଷ୍ଟମୀ ବେଶ ମହିଷମା ମର୍ଦ୍ଦିନୀ ବେଶରେ ମା କାଲି ଦର୍ଶନ ଦେବେ। ମହାଅଷ୍ଟମୀ ବେଶ ସବୁ ପ୍ରକାର ସେବାୟତ ମାନଙ୍କ ଦ୍ଵାରା ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି ମାନେ ଠାକୁରଙ୍କର କୌଣସି ମାନେ ସେବାରେ କେମିତି ବାଘାତ ନ ହେବ ସେଥିପାଇଁ ସବୁ ପ୍ରକାର ନିୟମ ଅଛି। ସମସ୍ତେ ଏକଜୁଟ ହେଇ ସମସ୍ତ ଘରୁ ସମସ୍ତେ ଆସି ସେବାୟତ ମାନେ କହିବା ମାଙ୍କର ଆଜି ସପ୍ତମୀ ପୂଜାରେ ବେଶ କଣ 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 ନୀତି ନିୟମ ଅଛି, କେମିତି କାର୍ଯ୍ୟ ଆଜି ମାଙ୍କର ହେଉଛି? ସପ୍ତମୀ ପୂଜା ଆଜି ଶେଷ ଦିନ, କାଲି ମହାଅଷ୍ଟମୀ। ଯେମିତି ନୀତି ନିୟମ ମାନେ ସକାଳୁ ରାତି 4:30 ମନ୍ଦିର ଖୋଲାଯାଇ 108 ମହାନଦୀରୁ ସେବାୟତ ମାନେ ପାଣି ଆଣି ମାଙ୍କୁ ମାଜଣା କରି ମଙ୍ଗଳ ଆଳତୀ ଚଣ୍ଡୀ ପାଠ ଏବଂ ଯୋଉ ସବୁ ରହିଛି ଯେମିତି ପୂଜା ରହିଛି ସକାଳ ରୀତିନୀତି 10:00 ବେଳେ ଆମର ମାଣ୍ଡୁଅ ଧୂପ ଏବଂ ଦ୍ୱିପହରେ ଖେଚେଡ଼ି ଡାଲମା ଖଟା ଶାଗ ଆମର ସେକେଣ୍ଡ ଧୂପ ହୁଏ ଏବଂ ଆମିଷ ଭୋଗ କରାଯାଏ ଏବଂ ସନ୍ଧ୍ୟାବେଳେ ତେଳାନ୍ନ ଏବଂ ରାତିରେ ପୁଣି 108 ଘର ପୁଣି ମହାନଦୀରୁ ପାଣି ଆଣି ଦ୍ୱିତୀୟ ସ୍ନାନ କରାଯାଏ, ସନ୍ଧ୍ୟାବେଳେ ଆମର ସ୍ନାନ କରାଯାଏ, ପୁଣି 108 ଘର ସେବାୟତ ମାନେ ଯେମିତି ସବୁ ନୀତି ନିୟମ ରହିଛି 44 ଦିନ ଯେହେତୁ ଆଜି ସପ୍ତମୀ ପୂଜା ମାନେ ସବୁ ମାଙ୍କ ସେବାୟତ ମାନେ ସମସ୍ତେ ସହଯୋଗ କରି ଠାକୁରାଣୀଙ୍କର କିପରି ସୁଚାରୁ ରୂପେ ମାନେ ପାଳନ କରାଯିବ ସେଥିପାଇଁ କିନ୍ତୁ ଏତିକି ମନ ଦୁଃଖ ରହୁଛି, ଯେହେତୁ ମା ଭକ୍ତଙ୍କୁ ଦେଖିବେ ଭକ୍ତ ମାଙ୍କୁ ଦର୍ଶନ କରିବେ ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖରେ ଏତେବେଳକୁ ଚଳ ଚଞ୍ଚଳ ହେଇଯିବ। ହଜାର ହଜାର ସଂଖ୍ୟା ଲୋକ ଏଇ ମନ୍ଦିର ଏଥିପାଇଁ ହଜାର ହଜାର ଅଲ୍ ୱାର୍ଲଡ୍ ର ଲୋକ ବି ହଜାର ହଜାର ସଂଖ୍ୟା ଲୋକ ଏଥିରୁ ସମାଗମ ହେଇଯାଆନ୍ତି, କିନ୍ତୁ କୋଭିଡ ନିୟମ ଅନୁସାରେ କେହି ବି ଆସୁନାହାନ୍ତି, ସେଥିପାଇଁ ସମସ୍ତଙ୍କ ମନ ନିଶ୍ଚିନ୍ତ ଦୁଃଖ ରହିଛି। ନିଶ୍ଚିତ ଭାବରେ ନିଶ୍ଚିତ ଭାବେ କାନୁ ଯଦି କହିବା ପ୍ରତି ବର୍ଷ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଦଶହରା ପୂଜା ଏବଂ ମାଆଙ୍କର ଯାହା ରହିଛି ଚର୍ଚ୍ଚିକା ପୀଠରେ ସପ୍ତମୀ ପୂଜା ମଧ୍ୟ ବେଶ ଧୁମ୍ଧାମ୍ରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ କାନୁ। ତ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଶକ୍ତିପୀଠରେ ମାଆଙ୍କର ଷଷ୍ଠୀ ପୂଜା ଅଛି, କ'ଣ ସବୁ ରୀତିନୀତି ଚାଲିଛି ଏବଂ ପ୍ରସ୍ତୁତି କିଭଳି ଚାଲିଛି କବିତା ଜାଣିବାକୁ ଚାହିଁବା? ସ୍ୱପ୍ନା ଦେଖନ୍ତୁ ପାର୍ବଣର ଋତୁ ଆସିଛି, ତା ସହିତ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଉ ଯଦି କହିବା ଆଜି ପୀଠରେ ସପ୍ତମୀ ହୋଇଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା, ତା ସହିତ ନୟାପଲ୍ଲୀ ଜାଗାରେ ନୟାପଲ୍ଲୀ ସ୍ଥିତ ପୂଜା ପୀଠରେ ଅଛି ମୁଁ। ଆଉ ସେଇ ଜାଗାରେ କହିବାକୁ ଦେଖାଇବାକୁ ଚାହିଁବି କି ପୂଜା ସବୁ ପ୍ରକାରର ପୂଜା ଚାଲିଛି, ଆଉ ତା ସହିତ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ପୂଜା ହେଉଛି, କାହିଁକିନା ଚଳିତ ବର୍ଷ ଭକ୍ତ ଦେଖିପାରିବେନି ମାଆଙ୍କୁ। ତା ସହିତ ପରଦା ପଛରେ ମୂର୍ତ୍ତି ରହିବ ପରଦା ପଛରେ, ଏବଂ ପରଦା ପଛରେ ହିଁ ପୂଜା ପାଇବେ ମା। ତା ସହିତ ଯଦି କହିବା 7 ଜଣଙ୍କୁ ନେଇକି ସେବାୟତମାନଙ୍କୁ ନେଇକି ପୂଜା କରାଯିବ, ତା ସହିତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ ପ୍ରକାରର ରୀତିନୀତି କରାଯିବ। ଆଉ ଯଦି ଯେହେତୁ ଏଇଠି ସେବାୟତମାନେ ଅଛନ୍ତି ଆଉ ଆମେ ମନ୍ଦିରରେ ଅଛୁ, ତ ତାଙ୍କୁ ପଚାରିବା ପାଇଁ ଚାହିଁବି କେଉଁଭଳି ଭାବେ ରୀତିନୀତି କ'ଣ ଥିଲା, କ'ଣ ପୂଜା ଚାଲିଛି, ଆଉ କ'ଣ ଆଗକୁ କ'ଣ କ'ଣ ଏବେ ସବୁ ପୂଜା ଚାଲିବ, କେତେ ସମୟ ପୂଜା, କ'ଣ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି, ସେମାନେ କେଉଁଭଳି ପୂଜା କରୁଛନ୍ତି ସେ ସମ୍ପର୍କରେ। ଆଜ୍ଞା ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା ଆଜି ହେଉଛି ପୀଠରେ ସପ୍ତମୀ ଆଉ ଷଷ୍ଠୀ ମଣ୍ଡପରେ କେଉଁଭଳି ପୂଜା ଚାଲିଛି ଆଉ ରୀତିନୀତି କେଉଁଭଳି? ବର୍ତ୍ତମାନ ମା ଜଗତ ଜନନୀ ଦୁର୍ଗାଙ୍କର ସପ୍ତମୀ ବି ତ ପୂଜା ଯେଉଁ ଚାଲିଛି, ପ୍ରାତଃ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋ ପୂଜା ସାରି ବର୍ତ୍ତମାନ ଶାଳା ପୂଜାରେ ଆମେ ଉପବିଷ୍ଟ ହୋଇଛୁ। ଶାଳା ପୂଜା କାର୍ଯ୍ୟକ୍ରମ ସାରି ମାଆଙ୍କର ଷୋଡ଼ଶୋପଚାର ସ୍ନାନ, ତାପରେ ଯଥାବିହିତ
ଚଣ୍ଡୀ ଆହୁତି କାର୍ଯ୍ୟକ୍ରମ ଚାଲିବ। ତାପରେ ଗୋଟେ କଥା କହିବାକୁ ଗଲେ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଭକ୍ତ ଟିକେ ଦେଖିପାରିବନି ମାଙ୍କୁ, ଯେହେତୁ ପରଦା ପଛରେ ରହିବେ ସାତ ଜଣ ସେବାୟତ ମାନଙ୍କୁ ନେଇକି ପୂଜା କରାଯାଉଛି, କ'ଣ ରହିଛି ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ କେମିତି କ'ଣ ପୂଜା ହବ କ'ଣ ନାହିଁ? ବର୍ତ୍ତମାନ ଯେହେତୁ କୋଭିଡ଼ର ପ୍ରଭାବ ବିଶ୍ୱ ପ୍ରତି ରହିଛି, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ କୁହାଯାଇଛି ମନର ଭାବ ଯଦି ଅଛି ଭଗବାନ ସବୁଠାରେ ଆବିର୍ଭାବ। ପୁରାଣ ପରମ୍ପରା ନେଇ କହିଆସିଛି ହିରଣ୍ୟକଶିପୁ ଯେତେବେଳେ ବିଧାରଣ କରିବା ପାଇଁ ପ୍ରହ୍ଲାଦ ପାଇଁ ଭଗବାନ ସ୍କମ୍ଭରୁ ବାହାରି ପାରିଥିଲେ, ତାହେଲେ ଭକ୍ତ ପାଇଁ ଭଗବାନ ସବୁଠାରେ ଆବିର୍ଭାବ। ଆପଣ ଘରେ ବସି ଡାକନ୍ତୁ, ମା ନିଶ୍ଚିତ ଆପଣମାନଙ୍କୁ କୃପା କରିବେ। ସେ କୃପାମୟୀ, ବିଶ୍ୱର କଲ୍ୟାଣମୟୀ, ବିଶ୍ୱ ପାଇଁ କଲ୍ୟାଣ କରିବ, ତାହା ହିଁ ସତ୍ୟ। ଏହା ହିଁ ଆମମାନଙ୍କର ଆରାଧ୍ୟା ପାଖରେ କାମନା। ଯଦି ଆମେ କହିବା ଆଜି ହେଉଛି ବିଲ୍ଲବରଣୀ, ତ କ'ଣ ରହିଛି ତାର ମହାତ୍ମ୍ୟ କ'ଣ? ଶାରଦୀୟ ଯେଉଁ ମୃଣ୍ମୟୀ ମୂର୍ତ୍ତିର ପୂଜା କାର୍ଯ୍ୟକ୍ରମ ବିଲାଦିବାସ କରାଯିବ, ବିଲାଦିବାସ କର୍ମ କରାଯାଇ ତାଙ୍କୁ ମାଆଙ୍କ ପୀଠରେ ଉପବିଷ୍ଟ କରାଯିବ, ତାପରେ କଳସ ପୂଜା ଇତ୍ୟାଦି ଇତ୍ୟାଦି ତା'ର ଯେଉଁ ରହିଛି ମାଆଙ୍କର ନୀତି ନିୟମ ଅନୁଯାୟୀ ଶାରଦୀୟ ପୂଜା କାର୍ଯ୍ୟକ୍ରମ ମୃଣ୍ମୟୀଙ୍କର କରାଯିବ। ନିହାତି ଭାବରେ ଆଜି ହେଉଛି ବେଲବରଣୀ, ତା ସହିତ ମାଙ୍କର କଳସୀ ସ୍ଥାପନ କରାଯିବ, ତାପରେ ଆରମ୍ଭ ହେବ ମାଙ୍କର ସବୁ ପ୍ରକାର ବିଧିବିଧା ନୀତିନୀତି। ଯଦି କହିବା ଚଳିତ ବର୍ଷ ସବୁଠାରୁ ଭିନ୍ନ, କାହିଁକି ନା ଭକ୍ତ ଦେଖିବନି ମାଙ୍କୁ, ଆସି ଯେମିତି ଉତ୍ସବର ମାହୋଲ ଗୋଟେ ଦେଖିବାକୁ ମିଳେ। ଭୁବନେଶ୍ୱର କଥା ଯଦି କହିବା, କିଏ କେଉଁ ପ୍ରକାରର ମେଢ କରନ୍ତି, ବଜାର ପୁରା ଭିଡ଼ ରୁହେ, ତ ଏଇ ବର୍ଷ ସବୁଠି ଖାଁ ଖାଁ ମନ୍ଦିର ଖାଁ, ମଣ୍ଡପରେ ତ କିଏ ମୂର୍ତ୍ତି କରିଛନ୍ତି ବା କିଏ କରିନାହାନ୍ତି, ଚାରି ଫୁଟର ମୂର୍ତ୍ତି ଯେଉଁଭଳି ଭାବରେ କରାଯାଇଛି, ଆଉ ବିଶେଷ କରି କିଛି ମଣ୍ଡପରେ ବ୍ୟବସ୍ଥା କରିଛନ୍ତି, ଭକ୍ତମାନେ ଅନଲାଇନ୍ରେ ଦେଖିବେ ପୂଜା, ମାଆଙ୍କର ପୂଜା ଦେଖିପାରିବେ। ତ ଆମେ ଯେଉଁମାନେ ଏଇଠି ଏଇଠିକାର ନୟାପଲ୍ଲୀ ଯେଉଁ ପୀଠରେ କେଉଁଭଳି ପୂଜା ହେବ, କେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଆମେ ତାଙ୍କ ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି ପୂଜା ନୟାପଲ୍ଲୀ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। ତ ଯଦି କହିବା କି ଏଇ ବର୍ଷ ସବୁଠୁ ନିଆରା ଭାବରେ ପାଳନ କରାଯାଉଛି ପୂଜା, ତା ସହିତ ଏଇଥର ଭକ୍ତମାନେ କେଉଁଭଳି ଭାବରେ କ'ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଦେଖିପାରିବେ, କିଛି ଅନଲାଇନ୍ର ବ୍ୟବସ୍ଥା କରାଯାଇଛି କି? ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା, ଯେହେତୁ ଆମର ମହାମାରୀ ରୋଗ ବହୁତ ଦେଶବାସୀଙ୍କୁ ବହୁତ କ୍ଷତିକାରକ କରିଛି, ଆମର ଗଭର୍ଣ୍ଣମେଣ୍ଟ COVID-19 ନିରାମେ ମିଟିଂ ପାସ୍ ହେଲା ଯେହେତୁ ଏ ବର୍ଷ ଆହୁରି ବି କ୍ଷତିକାରକ କରି ଆସିବ, ସେଥିଯୋଗୁଁ ଆମ କମିଶନରେଟ୍ ମୁନିସିପାଲିଟି ଅଫିସର ଆମେ ବସିକି ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ପୂଜା ଧଜା ହୋଇପାରିବ, କିନ୍ତୁ ଲୋକ ଯାତାୟାତ ଭକ୍ତ କର୍ମକର୍ତ୍ତା ଏମାନେ କେମିତି ସେଠି ଯାତାୟାତ ନ ହୋଇକି ଆମର ମହାମାରୀ ରୋଗ ଟିକିଏ ସ୍ଥଗିତ ରହିବ ବୋଲି ଆମେ ନିଷ୍ପତ୍ତି ନେଲୁ। ସେଥିଯୋଗୁଁ ଆମର ସାତ ଜଣ ପୂଜକ ଭିତରେ ଆମର ସୀମିତ ରଖିକି ପୂଜା କେମିତି ମାଆଙ୍କର ପୂଜା ତ ବନ୍ଦ କରିପାରିବନି, ପୂଜା ନିହାତି ହେବା ଦରକାର। ଭକ୍ତମାନଙ୍କୁ ଆମେ ଅନୁରୋଧ କରିକି ଆମେ ମିଡ଼ିଆ ଭାଇ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମେ ତାଙ୍କୁ ଜଣାଉଛୁ, ସେମାନେ ଘରେ ଘରେ ବସିକି ତାଙ୍କର ପୂଜା ଅର୍ଚ୍ଚନା ଠିକ୍ ଟାଇମ୍ରେ ତାଙ୍କର ଭୋଗ ରାଗ ଘରେ କରିବାକୁ ଅନୁରୋଧ ଆମେ ସେମାନଙ୍କୁ ନିଷ୍ପତ୍ତି ନେଇକି କରୁଛୁ। ବହୁତ ବହୁତ ଧନ୍ୟବାଦ। ଯେମିତିକି ଭକ୍ତମାନଙ୍କ ପାଇଁ କିଛି ଜାଗାରେ ଅନଲାଇନ୍ ବ୍ୟବସ୍ଥା କରାଯାଉଛି ବା ଫେସବୁକ୍ ବା କେଉଁ ଭାବରେ ଅନଲାଇନ୍ରେ କେଉଁଭଳି ଭାବରେ ମାଙ୍କ ସୂଚନା ଦେଉଥିଲେ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କରୋନା ଗାଇଡ଼ଲାଇନ୍ ଜାରି କରାଯାଇଛି, ଘରେ ରୁହନ୍ତୁ ଏବଂ ମାଆଙ୍କ ପୂଜା ମଧ୍ୟ ଦେଖନ୍ତୁ, କିଛି ମନ୍ଦିରରେ ଏହା ପାଇଁ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ ଏବଂ ରାସନ କାର୍ଡ ଅନିୟମିତତାକୁ ନେଇ ବିଜେପିର ବ୍ୟାସଦେ ଶାଖା ତରଫରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଶାସକ ଦଳର କିଛି ମୁଷ୍ଟିମେୟ ଲୋକଙ୍କ ଇସାରାରେ ଚାଲିଛି ଏହି ଦୁର୍ନୀତି, ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ସବୁ ପହଞ୍ଚିପାରୁନାହିଁ, ରାସନ କାର୍ଡରୁ ଲୋକଙ୍କ ନାଁ କାଟି ଦିଆଯାଇଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ବ୍ୟାସଦେବ ଶାଖା ତରଫରୁ ଦାବି ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।